ଆଜି କପାସପଡ଼ାରେ ବଡ଼ ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳିତ ହୋଇଯାଇଛି। କପାସପଡ଼ା ଗ୍ରାମର ଯୁବଗୋଷ୍ଠୀ, ଗ୍ରାମବାସୀ, କପାସପଡ଼ା ପୁରୁଣା ସାହି ଶିବଶମ୍ଭୁ ଯୁବକ ସଂଘ ପକ୍ଷରୁ ପାଳିତ ହୋଇଛି ଗଣେଶ ପୂଜା। ସମସ୍ତ ଗ୍ରାମବାସୀ ଏବଂ ମା ଭଉଣୀ ମିଳିତ ହୋଇ ଘଣ୍ଟ, ଘଣ୍ଟା, ହୁଳହୁଳି ପକାଇ ନାମ ସଂକୀର୍ତ୍ତନ କରି ନିକଟରେ ଥିବା ପୋଖରୀରୁ କଳସ ଆଣି ଯଥାବିଧି ପୂର୍ବକ ପୂଜା କରିଥିଲେ। ସେହିପରି ଆସନ୍ତାକାଲିଠାରୁ 2 ଦିନ ଧରି ଡ୍ୟାନ୍ସ ଧମାକା ଅନୁଷ୍ଠିତ ହେବ। ଏଥିରେ 6 ବର୍ଷରୁ 12 ବର୍ଷ ଜୁନିୟର ଗ୍ରୁପ ଓ 13 ବର୍ଷରୁ 20 ବର୍ଷ ସିନିୟର ଗ୍ରୁପ ଭାଗ କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ନୃତ୍ୟ କରିବାକୁ ଇଚ୍ଛୁକ ଭାଗ ନେଇପାରିବେ। ତା ସହିତ ଅନ୍ୟ ଅଞ୍ଚଳରୁ କଳାକାର ଆସି ନୃତ୍ୟ ପରିବେଷଣ କରିବେ। ସେହିପରି ଉକ୍ତ ଅନୁଷ୍ଠାନକୁ 13 ବର୍ଷ ହୋଇଥିବା ବେଳେ ଏଥିରେ ସମସ୍ତଙ୍କ ମିଳିତ ସହଯୋଗ ରହିଥିବା ଦେଖାଯାଇଛି। କପାସପଡ଼ାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ରମେଶ ଚନ୍ଦ୍ର ସେଠୀ। ଆଜକୁ ଦୀର୍ଘ 12 ବର୍ଷ ହେବ ଆମ ଏଇ ଶିବଶମ୍ଭୁ କପାସପଡ଼ା ପୁରୁଣା ସାହିର ଯୁବକ ସଂଘ ତରଫରୁ ଏଇ ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହେଇଛି। ଆଉ ସମସ୍ତ ଗ୍ରାମର ଏଇ ସଦସ୍ୟମାନଙ୍କୁ ନେଇ, ଗ୍ରାମବାସୀ, ମା ମଉସୀ, ମା ମଉସୀ, ସମସ୍ତ ମାନେ ଗ୍ରାମର ଭଦ୍ର ବ୍ୟକ୍ତି ଗଣ, ଏମାନଙ୍କୁ ନେଇକି ଅନୁଷ୍ଠାନ ଗଠିତ ହେଇଛି। ଆଗକୁ ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଆଉ ଦୀର୍ଘ 2 ଦିନ ଧରି ଚାଲିବ।